ନମସ୍କାର ଫ୍ରେଣ୍ଡସ୍ ଫ୍ରେଣ୍ଡସ୍ ବିଏସ୍ଏ କେ ୱାଇ ନବୀନ କାର୍ଡ଼ କ'ଣ ଏହାକୁ କେଉଁମାନେ ଆବେଦନ କରିବେ କେମିତି ଆବେଦନ କରିବେ କେବେଠୁ ଆବେଦନ କରିବେ ଏହାର ଲାଷ୍ଟ ଡେଟ୍ କେବେ କ'ଣ ଡକ୍ୟୁମେଣ୍ଟ ଲାଗିବ କେଉଁମାନେ ଯୋଗ୍ୟ କେଉଁମାନେ ଅଯୋଗ୍ୟ ଏବଂ ଏହି କାର୍ଡ଼ ଦ୍ଵାରା କ'ଣ ବେନିଫିଟ୍ ମିଳିବ ଯେଉଁମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଅଛି ସେମାନେ ଏଥିରେ ଆବେଦନ କରିବେ କି ନାହିଁ ଏହି ବି ଏସ୍ କେ ୱାଇ ନବୀନ କାର୍ଡ଼କୁ ନେଇ କ'ଣ ରହିଛି ତାର ଗାଇଡ଼ଲାଇନ୍ ସମ୍ପୂର୍ଣ୍ଣ ବିବରଣୀ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଲାଷ୍ଟରେ ଦେଖନ୍ତୁ ତା'ହେଲେ ଯେ ଜାଣିପାରିବେ ଏବଂ ଚ୍ୟାନେଲ ନୂଆ କରି ଆସିଥିଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ପାଖରେ ସେ ବେଲ୍ ଆଇକନ୍ ଦବା ପାଇଁ ଅନୁଷ୍ଠାନ କରିନିଅନ୍ତୁ ଯାହାଦ୍ୱାରା ଆଗଭଳି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼୍ ହେବ ସର୍ବପ୍ରଥମେ ଆପଣମାନେ ପାଇପାରିବେ ଏହି ବିଏସ୍ଏ କେ ୱାଇ ନବୀନ କାର୍ଡ଼କୁ ନେଇ କ'ଣ ଗାଇଡ଼ଲାଇନ୍ ଜାରି କରାଯାଇଛି ଆସନ୍ତୁ ଦେଖିବା ବି ଏସ୍ କେ ୱାଇ ନବୀନ କାର୍ଡ଼ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପ୍ରତିଟି ଜୀବନ ମୂଲ୍ୟବାନ ମୁଖ୍ୟମନ୍ତ୍ରୀଙ୍କ ସାଇନ୍ ରହିଛି ଦେଖିପାରୁଥିବେ ବର୍ତ୍ତମାନ ସୁଦ୍ଧା ବି ଏସ୍ଏ କେ ୱାଇ କାର୍ଡ଼ ଅନ୍ତର୍ଭୁକ୍ତ ପରିବାରମାନଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍ଏ କେ ୱାଇ ଓ ରାସନ କାର୍ଡ଼ ଅନ୍ତର୍ଭୁକ୍ତ ପରିବାରମାନଙ୍କ ନିମନ୍ତେ କାର୍ଡ଼ ପାଇବା ପାଇଁ

জাতীয় খাদ্য নিরাপদ বা রাজ্য খাদ্য নিরাপদ যোজনা নয় ভাবে অন্তর্ভুক্ত হাউবা হিতধিকারী মানে বর্তমানে চালু থাক ওয়াই রে স্বতন্ত্র অন্তর্ভুক্ত হবেন দেখি মানে দেখিপার্থে যে বিজু স্বাস্থ্য যোজনা কার্ড না সে আবেদন করে পেয়ে তা দেখুন বিএসএকে ওয়াই হিতধিকারী মানে পূর্বপরি ঘরো হসপিটালে সবুপ্রকার রোগর দেয়মমুক্ত চিকিৎসা পাইপারে ଦେଖନ୍ତୁ ଯେଉଁମାନେ ବିଏସ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ସବୁ ସୁବିଧା ପାଉଥିଲେ ସେମାନେ ସେହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସେମ ସୁବିଧା ପାଇବେ ସେଥିରେ କିଛି ପ୍ରୋବ୍ଲେମ୍ ହେବାର ନାହିଁ ଦେଖନ୍ତୁ ତା'ପରେ ବି ଏସ୍ଏ କେ ୱାଇ ନବୀନ କାର୍ଡ଼ର ପ୍ରବାଦନ ଦେଖନ୍ତୁ ବର୍ତ୍ତମାନ ବି ଏସ୍ଏ କେ ୱାଇ ଅନ୍ତର୍ଭୁକ୍ତ ହୋଇନଥିବା ସବୁ ଗ୍ରାମୀଣ ପରିବାର ନିମନ୍ତେ ସରକାରୀ କର୍ମଚାରୀ ପେନ୍ସନ୍ଧାରୀ ଏବଂ ଆୟକର ଦାତାଙ୍କ ବ୍ୟତୀତ ବିଏସ୍ଏ କେ ୱାଇ ନବୀନ କାର୍ଡ଼ ପାଇଁ ଯୁଗ ବିବେଚିତ ହେବେ ଯେଉଁମାନେ যোনানে চৰকাৰী মানে চাকি কৰি পেনচনভুক্ত অয়কৰ বিভাগৰ অতি সেই কু ছিকি আক ৰে সেনে বি এছ এ কে ৱাই নবীন কাৰ্ড পৰা আবেদন কৰি পাৰিব তাৰপৰা দেখন্তু বি এছ এ কাই নবীন কাৰ্ড হিটাধিকাৰী মানৰ তালিকা অন্তৰ্ভুক্ত ঘৰৈ হস্পিটেল মানুহৰে নিৰ্ধাৰিত গুৰুত্ব ক্ৰিটিকা ৰোগ ৰোগগুড়িকৰ দেহমুক্ত চিকিৎসা পাইপাৰিব ତା'ପରେ ଦେଖନ୍ତୁ ଏମାନେ ଯେଉଁମାନେ ଆବେଦନ କରିବେ ସେମାନେ ସବୁ ରୋଗର ଚିକିତ୍ସା ପାଇବେ ଯେମିତି ରୋଗର ନାମ ସବୁ ଲେଖା ହେଇଛି ଦେଖିପାରୁଥିବେ ଆପଣ ଦେଖନ୍ତୁ ହୃଦୟ ରୋଗ କିଡ଼ନୀ ରୋଗ ଲିଭର୍ ରୋଗ ବ୍ରେନ୍ ଷ୍ଟ୍ରୋକ ଗମ୍ଭୀର ମସ୍ତିଷ୍କ ଏବଂ ବ୍ରେନ୍ ବ୍ରେନ୍ ଟ୍ୟୁମର ପୋଡ଼ାଜଳା ହାତ ସ୍ନାୟୁ ମାଂସପେଶୀ ଏବଂ କ୍ୟାନସର ରୋଗ ଆଦି ଗୁରୁତ୍ୱ କ୍ରିଟିକାଲ ରୋଗର ଅନ୍ତର୍ଭୁକ୍ତ କରାଯାଇଛି ବିଏସ୍ଏ କେ ୱାଇ ବି ଏସ୍ଏ କେ ୱାଇ ନବୀନ କାର୍ଡ଼ ଧାରୀଙ୍କ ବ୍ୟକ୍ତିମାନଙ୍କର ଓଡ଼ିଶା ଏବଂ ଓଡ଼ିଶା ବାହାର ଅନ୍ତର୍ଭୁକ୍ତ ହସ୍ପିଟାଲର ଏହିସବୁ ରୋଗର ଦେୟମୁକ୍ତ ଚିକିତ୍ସା ପାଇବେ ଯାହାକି ଦେଖନ୍ତୁ ଓଡ଼ିଶା ଓଡ଼ିଶା ବାହାରେ ବି ଯେ ସବୁ ହସ୍ପିଟାଲ ଅଛି ତା'ର ସେ ହସ୍ପିଟାଲରେ ସେସବୁ ଚିକିତ୍ସା ଆପଣ ପାଇପାରିବେ ତାପରେ ଦେଖନ୍ତୁ ବିଏସ୍ଏକେ ୱାଇ ନବୀନ କାର୍ଡ଼ ପ୍ରତି ପରିବାରଙ୍କ ପାଇଁ ବାର୍ଷିକ ପାଞ୍ଚ ଲକ୍ଷ ଏବଂ ମହିଳାମାନଙ୍କ ପାଇଁ ସଦସ୍ୟମାନଙ୍କ ପାଇଁ ଦଶ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ପ୍ରଦାନ କରାଯାଉଛି देख स्वास्थ्य कल्याण योजना कार्ड में पुरुष माना पांच लक्ष महिला दस लक्ष सेम से फैसिलिटी रही नवीन कार्ड रेपर देखू बी एस एकेव नवीन कार्ड मध्यम यही सुविधा दुई हजार चौबीस मसीहा मे एक तारिख प्राप्त कार्ड होडटटी मे एक तारिख लागू आपण हम आप गाइडल कर गाइडल देखिपेपर देखु ବି ଏସ୍ ଏକ୍ ୱାଇ ନବୀନ କାର୍ଡ଼ର ପଞ୍ଜିକରଣ ପାଇଁ ଯୋଗ୍ୟ ପ୍ରକ୍ରିୟା ଏହି କାର୍ଡ଼ ନିମନ୍ତେ ପଞ୍ଜିକରଣ ପାଇଁ ଏହି ପ୍ରକାରର ସମସ୍ତ ସଦସ୍ୟ ନିମ୍ନ ସର୍ତ୍ତାବଳୀ ପୂରଣ କରିବା ଆବଶ୍ୟକ ଦେଖନ୍ତୁ ସେମାନେ ସମସ୍ତେ ଓଡ଼ିଶାର ଗ୍ରାମାଞ୍ଚଳରେ ବାସ କରୁଥିବେ କୌଣସି ସଦସ୍ୟ ଦୁଇହଜାର ବାଇଶ ତେଇଶ ଆର୍ଥିକ ବର୍ଷର ଆର୍ଥିକ ଦାତା ହୋଇନଥିବେ କୌଣସି

দেখোন পঞ্জিকৰণ পাই কোন সব আৱশ্যক যি ডকুমেণ্ট আপোনাৰ কোন দৰকাৰ আপোনাক এই ডকুমেণ্ট দিয়া হ'ব আপুনি দেখি পাৰিব দেখোন পৰিবাৰৰ মুখ্য নামৰ পঞ্জিকৰণ আৱশ্যক আপোনাৰ যিমি ৰাচন কাৰ্ডৰ যিবাৰ মুখ্য জানে তাৰপৰা বিস্বাস্থ্য কল্যাণ যোজনাৰ সমষ্টি যি মানে আবেদন কৰিবৰ প্ৰত্যেক জাৰে যাতে মুখ্য লোকৰ ৰব তাৰপৰা আকৌ লোক ৰূপ তাৰ আড কৰা দেখোন ଗୋଟିଏ ପରିବାରରେ ଅଠରରୁ ଉର୍ଦ୍ଧ୍ୱ କୌଣସି ସଦସ୍ୟ ବି ଏସ୍ ଏକ ୱାଇ ନବୀନ କାର୍ଡ଼ ନିମନ୍ତେ ପରିବାର ପକ୍ଷରୁ ଆବେଦନ କରିପାରିବେ ତା'ପରେ ଦେଖନ୍ତୁ ଆପଣ ଅଠର ବର୍ଷ ଯେ ବି ଥିବ ସେମାନେ ଆବେଦନ କରିପାରିବେ ତେଣୁ ଦରଖାସ୍ତକାରୀଙ୍କ କାରୀଙ୍କ ସକ୍ରିୟ ମୋବାଇଲ୍ ନମ୍ବର ସଂଯୁକ୍ତ ବିଧିବଦ୍ଧ ଆଧାର କାର୍ଡ଼ ସହିତ ଆବଶ୍ୟକ ଯେଉଁ ମୋବାଇଲ ନମ୍ବର ଦେବେ ସେ ମୋବାଇଲ୍ ନମ୍ବରଟି ଆଧାର କାର୍ଡ଼ରେ ସଂଯୁକ୍ତ ଥିବା ଦରକାର ତାପରେ ଦେଖନ୍ତୁ ଦରଖାସ୍ତକାରୀଙ୍କ ପାଇଁ ଆଧାର ବ୍ୟକ୍ତି ଇ କୁଆଇସି ବାଧ୍ୟତାମୂଳକ ଯେଉଁମାନେ ଆବେଦନ କରିବେ ତାଙ୍କର ଆଧାର କାର୍ଡ଼ ସହିତ ମୋବାଇଲ୍ ନମ୍ବର ଲିଙ୍କ୍ ଥିବା ଦରକାର ସେମାନେ ବାଧ୍ୟତାମୂଳକ ମୋବାଇଲ ନମ୍ବର ଥିବା ଦରକାର ତା'ପରେ ଦେଖନ୍ତୁ ଅଠର ବର୍ଷରୁ ଉର୍ଦ୍ଧ୍ୱ ସବୁ ସଦସ୍ୟମାନଙ୍କର ଭୋଟର ପରିଚୟପତ୍ର ଥିବା ଆବଶ୍ୟକ ଯେଉଁମାନଙ୍କର ଅଠର ବର୍ଷ ହୋଇଯାଇଛି ସେମାନଙ୍କ ପାଖରେ ଭୋଟର ପରିଚୟ ପତ୍ର ଥିବା ଆବଶ୍ୟକ ଭୋଟର ପରିଚୟ ପତ୍ର ଆପଣଙ୍କୁ ଦେବାକୁ ପଡ଼ିବ ତାପରେ ଦେଖନ୍ତୁ ଗୁରୁତ୍ୱପୂର୍ଣ୍ଣ ଯୋଗାଯୋଗ ନିମନ୍ତେ ପରିବାରର ମୁଖ୍ୟ ସଦସ୍ୟଙ୍କ ସକ୍ରିୟ ମୋବାଇଲ ନମ୍ବର ଥିବା ଆବଶ୍ୟକ ଦେଖନ୍ତୁ ସେମାନେ ଯୋଗାଯୋଗ କରିବା ପାଇଁ ଏକ ମୋବାଇଲ୍ ନମ୍ବର ଯାହାକି ଆପଣଙ୍କୁ ଦେବାକୁ ପଡ଼ିବ ମୋବାଇଲ ନମ୍ବରଟି ସକ୍ରିୟ ଥିବା ଦରକାର ତାପରେ ଦେଖନ୍ତୁ ଦରଖାସ୍ତକାରୀ ଏବଂ ପରିବାର ମୁଖ୍ୟଙ୍କ ସତ୍ୟ ଫଟୋ ଆପଣ ଯେଉଁ ଯିଏ ଆପ୍ଲାଏ କରିବେ ତାଙ୍କର ଏକ ଫଟୋ ଦରକାର ତାପରେ ଦେଖନ୍ତୁ ପାଞ୍ଚ ବର୍ଷରୁ କମ୍ ପିଲା ସମସ୍ତେ ସବୁ ସଦସ୍ୟମାନଙ୍କର ଆଧାର କାର୍ଡ଼ ପାଞ୍ଚ ବର୍ଷର କ'ଣ ଯେଉଁ ପିଲା ସବୁ ରହି ତାଙ୍କର ସବୁ ଆଧାର କାର୍ଡ଼ ଆପଣ ଦେବାକୁ ପଡ଼ିବ ତାପରେ ଦେଖନ୍ତୁ ଯଦି ପାଞ୍ଚ ବର୍ଷରୁ କମ୍ କୌଣସି ପିଲାଙ୍କର ଆଧାର ନମ୍ବର ଆଧାର ନମ୍ବର ନଥାଏ ତେବେ ତା ତିରିଶ ଛଅ ଦୁଇହଜାର ଚବିଶ ରିଖ ସୁଦ୍ଧା ସମ୍ପୃକ୍ତ ପିଲାର ଆଧାର ନମ୍ବର ଦାଖଲ ନିମନ୍ତେ ପ୍ରତିଜ୍ଞାପତ୍ର ବା ଅଣ୍ଡରଟେକିଂ ଦିଆଯିବା ଆବଶ୍ୟକ ଆପଣ ଯଦି କୌଣସି ପିଲାଙ୍କର ପାଞ୍ଚ ବର୍ଷରୁ କମ୍ ରହିଛି ସେମାନଙ୍କର ଆଧାର କାର୍ଡ଼ ଯଦି ନାହିଁ ଆପଣ ଏକ ଅଣ୍ଡରଟେକିଂ ଲେଖିକି ଦେବେ ତା'ପରେ ତା'ର ଡେଟ୍ ରହିଛି ତିନି ଛଅ ଦୁଇହଜାର ଚବିଶ ସୁଦ୍ଧା ଆପଣଙ୍କୁ ଭରିବାକୁ ପଡ଼ିବ ଆଧାର କାର୍ଡ଼ ବନେଇକି ଆପଣଙ୍କୁ ଦେବାକୁ ପଡ଼ିବ ପି ଏସ୍ ଏକ ୱାଇ ନବୀନ କାର୍ଡ଼ ପାଇଁ କେମିତି ଆବେଦନ କରିବେ ଦେଖନ୍ତୁ ନବୀନ କାର୍ଡ଼ ପାଇଁ ଉପରୋକ୍ତ ସର୍ତ୍ତାବଳୀ ପୂରଣ କରୁଥିବା ଯୋଗ୍ୟ ପରିବାର ଦୁଇଟି ଉପାୟରେ ଆବେଦନ କରିପାରିବେ ସ୍ୱପଞ୍ଜୀକରଣ ଦରଖାସ୍ତ ଡବ୍ଲୁ ଡବ୍ଲୁ ଡଟ୍ ବି ଏସ୍ ଏ କେ ୱାଇ ନବୀନ ଡଟ୍ ଓଡ଼ିଶା ଡଟ୍ ଜିଓ ବି ଡଟ୍ ଇନ୍ ୱେବ୍ସାଇଟ୍କୁ ଯାଇ ନିଜେ ପଞ୍ଜିକରଣ କରିପାରିବେ ଆବଶ୍ୟକ ହେଲେ ଦରଖାସ୍ତକାରୀ ସହାୟତା କେନ୍ଦ୍ର ଓ ହେଲ୍ପ ଡେସ୍କର ବିଶେଷ ସହାୟତା ନେଇପାରିବେ ତାପରେ ଦେଖନ୍ତୁ ମୋ ସେବା କେନ୍ଦ୍ରରେ ପଞ୍ଜିକରଣ ଦରଖାସ୍ତକାରୀ ମଧ୍ୟ ନିକଟବର୍ତ୍ତୀ ମୋ ସେବା କେନ୍ଦ୍ର ବିନା ବିନା ଦେୟରେ ପଞ୍ଜିକରଣ କରିପାରିବେ ଏବଂ ସମସ୍ତ ଦରଖାସ୍ତ କେବଳ ଅନଲାଇନ୍ ମାଧ୍ୟମରେ ଦାଖଲ ହେବ କୌଣସି ଅଫ୍ଲାଇନ୍ର ବ୍ୟବସ୍ଥା ମଧ୍ୟ ନାହିଁ ଦରଖାସ୍ତ ଗ୍ରହଣ କରାଯିବ ନାହିଁ ବିଏସ୍ଏକ୍ ୱାଇ ନବୀନ କାର୍ଡ଼ ପାଇଁ ଯେଉଁ ଆପ୍ଲାଏ କରିବେ ସେ ଆପ୍ଲାଏ ଯେଉଁ କରିବେ ଯାହାକି ଅନଲାଇନ୍ ମାଧ୍ୟମରେ କରିବେ ଅଫଲାଇନ୍ର କୌଣସି ବ୍ୟବସ୍ଥା ନାହିଁ

ଯାହାକି ଆପଣମାନେ ଦେଖିପାରୁଥିବେ ତାର ଡେଟ୍ଟି ଛଅ ତାରିଖରୁ ଛଅ ଏକରୁ ଷୋହଳ ଏକ ପର୍ଯ୍ୟନ୍ତ ଯାହାକି ରହିଛି ଆପଣ ଦଶ ଦିନ ଟାଇମ ରହୁଛି ଏଇ ଦଶଦିନ ମଧ୍ୟରେ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି ଆବେଦନ କରିପାରିବେ ଆପଣ ଦେଖିପାରୁଥିବେ ଯାହାକି ଏକ ଗାଇଡ଼ଲାଇନ୍ ଏଠି ଦିଆଯାଇଛି ତା'ପରେ ଦେଖନ୍ତୁ ତଳକୁ ଆପଣ ଦେଖନ୍ତୁ ଏଠି ରହିଛି ହେଲ୍ଥଟାକ୍ସ ସହାୟତା ଦରଖାସ୍ତ ପଞ୍ଜିକରଣ ପ୍ରକ୍ରିୟା ସମ୍ବନ୍ଧୀୟ କୌଣସି ସହାୟତା ଓ ଆପତ୍ତି ଅଭିଯୋଗ ଆଦି ନିମନ୍ତେ ଦରଖାସ୍ତକାରୀ ବିଏସ୍ଏକେ ୱାଇର ସହାୟତା ନମ୍ବର ଏକ ପାଞ୍ଚ ପାଞ୍ଚ ତିନି ଛଅ ନଅକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିପାରିବେ

ଏହାଦ୍ୱାରା ଆଗକୁ ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣମାନେ ପାଇପାରିବେ ତେବେ କେମିତି ଆବେଦନ କରିବେ ଆ ପାଇଁ ଅଲରେଡ଼ି ଯେବେ ଆବେଦନ ୱେବ୍ସାଇଟ୍ ଓପନ୍ ହୋଇଯିବ ତେବେ ମୁଁ ଆପଣଙ୍କୁ ଆଉ ଏକ ଭିଡ଼ିଓ ବନେଇକି ଆପଣଙ୍କୁ ଜଣାଇଦେବି କେମିତି ଆପଣମାନେ ଘରେ ବସି ଆବେଦନ କରିପାରିବେ